ସମସ୍ତେ ଭଲ ଅଛ? ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ଅଛି ତ? ଆଚ୍ଛା ହଉ ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବ। ତେବେ ଚାଲନ୍ତୁ ପିଲାମାନେ ଆଜି ଆମେ ପଢ଼ିବା ଗୋଟିଏ ସୁନ୍ଦର ଅଧ୍ୟାୟ। ସେ ଅଧ୍ୟାୟର ନାମ ହେଲା ପ୍ରାଥମିକ ଚିକିତ୍ସା, ଯାହାକୁ ଆମେ ଇଂରାଜୀରେ କହୁ ଫାର୍ଷ୍ଟ ଏଡ୍। ଆଚ୍ଛା କହିଲ ପିଲାମାନେ, ପ୍ରାଥମିକ ଚିକିତ୍ସା କହିଲେ ଆମେ କ'ଣ ବୁଝିବା? ହଁ, ମୁଁ କହୁଛି ଶୁଣ। ପିଲାମାନେ ତମେ ସବୁ ଜାଣିଥିବ କିମ୍ବା ଶୁଣିଥିବ, ପ୍ରତ୍ୟେକ ଯାନବାହନ ମାନଙ୍କରେ ଯଥା ବାଇକ୍, କାର୍, ବସ୍, ଟ୍ରକ୍, ଟ୍ରେନ୍, ହେଲିକପ୍ଟର ଇତ୍ୟାଦି ବିଭିନ୍ନ ପ୍ରକାର ଯାନବାହନ ମାନଙ୍କରେ ପ୍ରାଥମିକ ଚିକିତ୍ସା ବାକ୍ସ ବା ଫାର୍ଷ୍ଟ ଏଡ୍ ବାକ୍ସ ରହିଥାଏ। କାହିଁକି ରହିଥାଏ ଜାଣିଛ ପିଲାମାନେ? କାରଣ ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣର ଆବଶ୍ୟକ ହୋଇଥାଏ। ଏହି ଉପକରଣ ଗୁଡ଼ିକୁ କେଉଁଥିରେ ରଖାଯାଇଥାଏ ଜାଣିଛ? ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥାଏ। ତେଣୁକରି ଏହି ବାକ୍ସକୁ କ'ଣ କୁହାଯାଏ? ପ୍ରାଥମିକ ଚିକିତ୍ସା ବାକ୍ସ ବା ଫାର୍ଷ୍ଟ ଏଡ୍ ବକ୍ସ କୁହାଯାଏ। ସେଥିରେ ସବୁ କ'ଣ କ'ଣ ଥାଏ ପିଲାମାନେ ଜାଣିଛ? ତେବେ ଚାଲ ଦେଖିବା କ'ଣ କ'ଣ ଥାଏ। ପ୍ରାଥମିକ ଚିକିତ୍ସା ବାକ୍ସରେ ତୁଳା, ବ୍ୟାଣ୍ଡେଜ୍, କପଡ଼ା, ଆୟୋଡିନ୍, କଇଁଚି, ସାବୁନ, ଡେଟଲ୍, ଏହା ସହିତ ଜ୍ୱର, ଝାଡ଼ା ଓ ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ମଧ୍ୟ ଥାଏ। ତେବେ ପିଲାମାନେ, ବର୍ତ୍ତମାନ ତୁମେମାନେ ଜାଣିଲ ପ୍ରାଥମିକ ଚିକିତ୍ସା କ'ଣ ଓ ପ୍ରାଥମିକ ଚିକିତ୍ସା ଲାଗି କ'ଣ କ'ଣ ଉପକରଣ ଆବଶ୍ୟକ ହୋଇଥାଏ। ତେବେ ଚାଲ ପିଲାମାନେ, ବର୍ତ୍ତମାନ ଗୋଟିଏ ଉଦାହରଣ ମୁଁ ତୁମମାନଙ୍କୁ ଦେଖାଇବି ଯେ ଦୁର୍ଘଟଣା ଘଟିଲେ କି ପ୍ରାଥମିକ ଚିକିତ୍ସା ଅବଲମ୍ବନ କରାଯାଏ। ଆସ ଦେଖିବା। ପିଲାମାନେ, କୁକୁର କାମୁଡ଼ିଲେ ଆମେ କ'ଣ କରିବା ଓ ଏଥିପାଇଁ ପ୍ରାଥମିକ ଚିକିତ୍ସା କ'ଣ ରହିଛି ଚାଲନ୍ତୁ ଦେଖିବା। ଅନନ୍ତ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଗୋଟିଏ କୁକୁର ଦେଖିଲା। ସେ ତାକୁ ରାସ୍ତାରୁ ହଟାଇବା ପାଇଁ ଅନେକ ଚେଷ୍ଟା କଲା, କିନ୍ତୁ କୁକୁରଟି ପାଦେ ମଧ୍ୟ ଘୁଞ୍ଚିଲା ନାହିଁ। ତାପରେ କୁକୁରଟି ରାଗିଯାଇ ଅନନ୍ତ ଆଡ଼କୁ ଦୌଡ଼ି ଆସିଲା। ଅନନ୍ତ ଭୟରେ କୁକୁରକୁ ଦେଖି ଦୌଡ଼ିବାକୁ ଲାଗିଲା। ଶେଷରେ ଅନନ୍ତ ହାଲିଆ ହୋଇ ଥକିଗଲା। ଆଉ ତାପରେ କୁକୁରଟି ଆସି ଅନନ୍ତର ଗୋଡ଼କୁ କାମୁଡ଼ି ଦେଲା। ଏହାପରେ ଅନନ୍ତ ବହୁତ ଜୋରରେ ଚିତ୍କାର କଲା। ଅନନ୍ତର ଏହି ଚିତ୍କାର ଶୁଣି ତା ସାଙ୍ଗ ସୁବ୍ରତ ଦୌଡ଼ି ଆସିଲା। ଏହାପରେ ସୁବ୍ରତ ତାଙ୍କ ଘରକୁ ନେଇ ଅନନ୍ତର ଯେଉଁ ଜାଗାକୁ କୁକୁର କାମୁଡ଼ିଥିଲା ସେହି ଜାଗାକୁ ସେ ଭଲ ଭାବରେ ଡେଟଲ୍ ପାଣିରେ ଧୋଇଦେଲା। ଏହାପରେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେଲା। ଏହାପରେ ଅନନ୍ତର ବାପାଙ୍କୁ ଖବର ଦେଲା। ଖବର ଦେଲା ପରେ ସେ ଆସି ଅନନ୍ତକୁ ଧରି ଡାକ୍ତରଖାନା ଯାଇ ଡାକ୍ତରଙ୍କୁ ଦେଖା କଲେ। ତେଣୁ ପିଲାମାନେ, କୁକୁର ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ ନେବା ଉଚିତ, ନଚେତ୍ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ।